ದಳ ಛಡಿ ଭାରତ ଗଭର୍ଣ୍ଣର ମାଷ୍ଟର କଥା କରିବାକୁ ଯାଇଥିଲୁ। ଆମର ଉଦ୍ଦେଶ୍ୟ ଥିଲା ପୋଲିସ ଆକ୍ରୋଶ ଏତେ ଜୋରରେ ଚାଲିଛି, ଗାଁ ଗଣ୍ଡା ଲୋକ ଛାଡ଼ିକି ପଳାଇଛନ୍ତି, ମହିଳାମାନଙ୍କ ପ୍ରତି ମଧ୍ୟ ଅତ୍ୟାଚାର ହେଇଛି। ଆମେ ଗଭର୍ଣ୍ଣର ମାଷ୍ଟର ଅନୁରୋଧ କରୁ ସଞ୍ଜୀବ ନିର୍ବାଚନ କମିଶନ ଚିଠି ଲେଖିଛୁ ଏବଂ ଲୋକଙ୍କୁ ଶାନ୍ତିରେ ରହିବା ପାଇଁ ବ୍ୟବସ୍ଥା କରୁଛନ୍ତି। ସାର୍ ଏବେ ଗୋଟେ ରିସେଣ୍ଟ ଡେଭଲପମେଣ୍ଟ ହେଲା ଯେ ଇଲେକ୍ସନ କମିଶନ କମିଶନ ଡିଜିକୁ ଚିଠି ଲେଖିଲେ ଯେ କିଭଳି ଭାବରେ ପ୍ରଚାର କ୍ଷେତ୍ର ହଉ କି ନିର୍ବାଚନ ନିୟମ ଯଦି ଉଲ୍ଲଂଘନ ହେଲା ତାଙ୍କୁ ଯିଏ କରୁଛି ତାଙ୍କୁ ଇମିଡିଏଟ୍ ଆରେଷ୍ଟ କରାଯାଉ ବା ଆକ୍ସନ ନିଆଯାଉ। ଏବେ ଯେଉଁ ଚିଠି ଲେଖିଲେ କମିଶନର ନା ଡିଜିଙ୍କୁ ଏବେ ଜଷ୍ଟ ଅଧଘଣ୍ଟା ତଳେ ଚିଠି ଲେଖିଲେ କମିଶନ ଆପଣ କହୁଛନ୍ତି ନିର୍ବାଚନ କମିଶନ ନିରପେକ୍ଷ ହେବା ଆବଶ୍ୟକତା ଏହା ତ କହୁଛନ୍ତି ନା କ'ଣ କୌଣସି ପୋଷ୍ଟର ରହିବ ନାହିଁ, ଗଭର୍ଣ୍ଣମେଣ୍ଟ ପୋଷ୍ଟର ରହିବ ନାହିଁ, ଇତ୍ୟାଦି ରହିବ ନାହିଁ, ସେଟା ହେଲାଣି। କିନ୍ତୁ ଆମ ଓଡ଼ିଶା ତ ପୁରା କାର୍ଯ୍ୟକାରୀ ହେଉନି, ଆମେ ଶୁଣୁଛୁ ମୋଦୀ ମା ସାଙ୍ଗରେ ଚିରି ଦିଆହେଉଛି ଆଉ ଏଠି କନା ଗଢ଼ି ଦିଆହେଉଛି, ନବୀନଙ୍କର କନା ଗଢ଼ି କିଏ କ'ଣ କେଉଁଭଳି ହେବା ଦରକାର ବୋଲି କହିଛନ୍ତି ଇଲେକ୍ସନ କମିଶନ ସେଇଟା ମାନିବା ଦରକାର, ଯଦି ମାନି ନଉଛନ୍ତି ଆକ୍ସନ ନେବା ଦରକାର। ଆମେ ଗଭର୍ଣ୍ଣରକୁ ଆଜି ଗଭର୍ଣ୍ଣର ଭାଷଣ କହିଛୁ ଅଞ୍ଚଳ ନିରଞ୍ଜନ କହିସାରିଛନ୍ତି, ମୁଁ ଆଉ ତା ରିପିଟ କିଛି କରୁନି। ଗୋଟିଏ କଥା କହୁଛି ଢିଙ୍କିଆ ଅଞ୍ଚଳରୁ ପୋଲିସ ପ୍ରତ୍ୟାହାର କରିବା ପାଇଁ ଆମେ ମାନ୍ୟବର ଗଭର୍ଣ୍ଣରକୁ ଅନୁରୋଧ କରୁଛୁ ଯେ ଇଣ୍ଡଷ୍ଟ୍ରି କି ଆମେ ବିରୋଧ କରିନୁ, ଆମେ ଯେଉଁ 13 ପାର୍ଟି ଯାଇଥିଲୁ କେହି ଇଣ୍ଡଷ୍ଟ୍ରିକୁ ବିରୋଧ କରୁନୁ, ଆମେ କେବଳ ଚାହିଁଛୁ ଯେ ଲୋକଙ୍କ ଉପରେ ପୋଲିସର ଅତ୍ୟାଚାର ବନ୍ଦ ହଉ, ଏଇଟା ହେଉଛି ଆମର ମୂଳ ଦାବି। ଏବଂ ଆମେ କହିଛୁ ଯେ ଆପଣ ଚିଫ୍ ସେକ୍ରେଟାରୀ କୁହନ୍ତୁ ଯେ ପୋଲିସ ଉଠେଇ ପାରିବେ, ଦ୍ୟାଟ୍ ଇଜ୍ ଆୱାର ମୋଟିଭ୍। ଓକେ ବୁଝିବୁ କରୁଛି ଯାକ ରାଜନୈତିକ ଦଳ ଯେଉଁମାନେ ସକ୍ରିୟ ଅଛନ୍ତି ସେମାନେ ଆମର ମୁଖ୍ୟ ବର୍ତ୍ତମାନ ପ୍ରଥମ ଥର ପାଇଁ ମାନେ ଆମର ଦାବି ମିଳିତ ଭାବରେ କରୁଛୁ ଯେ ଆମକୁ ସେଟା କହିଦେଇଛୁ, ଆମକୁ ଧରିବା ଦରକାର ନାହିଁ, ସେ ତୁରନ୍ତ ସେଠୁ ପୋଲିସ ପ୍ରତ୍ୟାହାର କରାଯାଉ। ସେଠି ସୃଷ୍ଟି ହେଉଥିବା ଭୟ ସାଧାରଣ ଛୁଆଙ୍କ ଉପରେ ବହୁତ ଖରାପ ପ୍ରଭାବ ପଡ଼ୁଛି, ଛୁଆଙ୍କ ଉପରେ ଆଉ ସ୍ତ୍ରୀ ଲୋକମାନେ ପଦାକୁ ଯାଇପାରୁନାହାନ୍ତି, ଅନେକ ଗୁଣ୍ଡା ଏବଂ ବଦମାସ ଲୋକ ତା'ର ଆଳ ନେଇକରି ସେଠି ତାଙ୍କର ଦୌରାତ୍ମକ କରୁଛନ୍ତି, ତୁରନ୍ତ ପୋଲିସ ପ୍ରତ୍ୟାହାର କରାଯିବ ଏବଂ ଆ ଉପରେ ଗୋଟେ ଇନକ୍ୱାରି ହେବା ଦରକାର କାହିଁକି ଏହାକୁ ସେଠି କ'ଣ ପାଇଁ ହେଲା, କେଉଁ କାରଣରୁ ହେଲା। ଏବଂ ଏକଥା ମଧ୍ୟ ଆମେ ସ୍ପଷ୍ଟ କରିଦେଉଛୁ ଯେ ଯେକୌଣସି କାରଖାନା ହେଲେ ସେ କାରଖାନା ଏକ ବିଧି ବ୍ୟବସ୍ଥା ଏକ ନିୟମ ଅନୁସାର ହେବା ଉଚିତ, ପେମେଣ୍ଟ ହେବ ତାଙ୍କୁ କେମିତି ହେବ, କେଉଁଠି ଚଳିବ, ସେମାନଙ୍କୁ କେଉଁଠି ଦିଆଯିବ, ସ୍ଥାନ ଦିଆଯିବ, ସେମାନଙ୍କର କ'ଣ କ'ଣ କ୍ଷତି ହେଉଛି ଏବଂ ସେଥିପାଇଁ ପଲିସେବା ହୋଇକି ତାଙ୍କର ଦିଆଯାଉଛି ନା ନାହିଁ, ଏସବୁ କଥା ବାରମ୍ବାର ଆମେ କହିଛୁ। ଯେତେବେଳେ ଯେତେବେଳେ ଆକ୍ରମଣ ହୋଇଥିଲା ଯେତେବେଳେ ବର୍ତ୍ତମାନ ଯେତେବେଳେ ହୋଇଥିଲେ ତ ସେଥିରେ ନିଷ୍ପତ୍ତି ସେ ଅନୁସାରେ ହୋଇଥିଲା ଏବଂ ପଲିସଭା ବା ଲୋକମାନଙ୍କର ମତାମତ ନେଇକି ତୁମେ ଯାହା କରିବା କଥା କର, ଜବରଦସ୍ତି ପୋଲିସ ଦ୍ୱାରା ଗୁଣ୍ଡା ଦ୍ୱାରା ତାକୁ କରାଇବାଟାକୁ ଆମେ ଭୁଲ କରିବା। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।